ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଏକ ଅନୁଗୁଳ ସରସ ମେଳା ବିଜୁ ମଦାନ ଠାରେ ଆମେ ଆରମ୍ଭ କରିଛୁ। ଏ ମେଳା ବର୍ତ୍ତମାନ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାର ବିଶେଷତ୍ୱ ହେଲା ଯେ ଆମେ ଏଠି ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ତାଙ୍କର ଯେଉଁ ଆଞ୍ଚଳିକ ପୋଷାକ ହେଉ ବା ତାଙ୍କର ଆଞ୍ଚଳିକ ଘରୋଇ ଉପକରଣ ହେଉ, ହ୍ୟାଣ୍ଡିକ୍ୟାପ୍ ବା ଆମେ ଯେଉଁଟା କହୁଛି ହ୍ୟାଣ୍ଡଲୁମ୍, ସେହିସବୁ ଜିନିଷର ଏଠି ପ୍ରଦର୍ଶନ ବିକ୍ରୟ ମଧ୍ୟ ହେବ। ଏବଂ କିଛି କାର୍ଯ୍ୟକ୍ରମ ମଧ୍ୟ ଆମେ କାର୍ଯ୍ୟକ୍ରମ ଦ୍ୱାରା ଶିଶୁମାନଙ୍କୁ ଯୋଡ଼ିବା, ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ଅନେକ ପ୍ରକାର ଶିକ୍ଷଣୀୟ ଜିନିଷ ଏଠି ଏଇ ମେଳାରେ ଆମେ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଭେଟିଦେବୁ। ତ ଏଇ ଯୋଜନା ନେଇ ମେଳାର ପରିକଳ୍ପନା କରାହେଇଛି। ତେଣୁ ଏ ମେଳାଟି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆସି ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟ ସାର୍ ଆସି ଏହାକୁ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ରଖିବୁ ଯେ ମେଳାକୁ ଆସନ୍ତୁ, ବୁଲି ଯାଆନ୍ତୁ ଏବଂ ନିଜ ମନ ପସନ୍ଦର ଜିନିଷ କିଣିବା ସହିତ ଆପଣଙ୍କର ତାଙ୍କର ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଅନ୍ତୁ। ମୋ ନାଁ ବିନୋଦ ସ୍ୱାଇଁ, ମୋ ଘର ହେଉଛି ଅନୁଗୁଳ। ମୋର ବେପାର ଏଇଠି ଗୋଟେ କସମେଟିକ୍ ଦୋକାନ ମୋର ଲାଗିଛି। ୟା ଭିତରେ ଆମର ଏମିତି ସାରା ଓଡ଼ିଶା ସାରା ଇଏ ଲାଗେ, ଆମ ଦୋକାନୀ ବି ବାହାର ଷ୍ଟେଟ୍ରୁ କଲିକତା, ବେଙ୍ଗଲ, ରାଜସ୍ଥାନ, ହରିୟାଣା, ମହାରାଷ୍ଟ୍ର ସବୁଆଡ଼ୁ ସବୁ ଭେରାଇଟିର ଦୋକାନ ମିଶିକିରି ଗୋଟେ ଏକଜୁଟ ହେଇକିରି ଆମର ଏମିତି ସବୁ ଜାଗାରେ ଗୋଟେ ଟ୍ରେଡ୍ ଫେୟାର ମେଳା, ନ୍ୟାସନାଲ୍ ମେଳା, ବାଣିଜ୍ୟ ମେଳା, ଯିଏ ନାଁ ଦେଇକିରି ଆମର ଏମିତିଆ ପ୍ରୋଗ୍ରାମ ଚାଲେ। କ'ଣ ଆଶା ନେଇ ଆସୁଛନ୍ତି? ଆଶା କିଛି ବେପାର ହେବା ଆଶା ନେଇକିରି ଆସୁଛୁ, କିଛି ବେପାର ହେବ। ହଁ, ରଥରେ ଆସିଥିଲୁ, ତାପରେ ବିଜୁ ମଇଦାନ ଲକ୍ଷ୍ମୀ ପୂଜାକୁ ପ୍ରତ୍ୟେକ ବର୍ଷ ଆସୁ। ହଁ, ବେପାର ତ ସିଓର ଲାଗିବ, ଲାଗିବନି କେମିତି, ଏମିତି ବେପାର ହେବ ବୋଲି ତ ସେଠିକି ଆସୁଛୁ, କାରଣ ଏ ଜାଗାର ଖର୍ଚ୍ଚ ଆମେ ପୁଣି ମେଣ୍ଟେନ୍ କରିବୁ କେଉଁଠୁ, ସେଥିପାଇଁ ବେପାର ହେବ ବୋଲି। ଇଏ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରହିବ।